ସାରା ଦୁନିଆ ଭାରତ ସହିତ ଭଲ ସମ୍ପର୍କ ରଖିବାକୁ ଚାହୁଁଛି। ଆମେରିକା ହେଉ କିମ୍ବା ତା'ର ଶତ୍ରୁ ଦେଶ ରୁଷ ହେଉ, ସମସ୍ତେ ଭାରତ ସହିତ ଭଲ ସମ୍ପର୍କ ରଖିବା ପାଇଁ ଚାହୁଁଛନ୍ତି। ଏସବୁ ମଧ୍ୟରେ ଭାରତର ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ଦକ୍ଷିଣ ଆମେରିକାର ଏକ ଛୋଟ ଦେଶ ଗୟାନାକୁ 3 ଦିବସୀୟ ଯାତ୍ରାରେ ଯାଇଛନ୍ତି। ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ଗୟାନା ଯିବାର ମୂଳ କାରଣ ହେଉଛି ଯେ ଏହି ଦେଶ ସହିତ ଭାରତର ସମ୍ପର୍କ ଭଲ ରହିଛି। କିଛି ଦିନ ପୂର୍ବରୁ ଗୟାନାର ରାଷ୍ଟ୍ରପତି ଆଉ ଉପରାଷ୍ଟ୍ରପତି ପ୍ରବାସୀ ଭାରତୀୟ ଦିବସ ଉପଲକ୍ଷେ ଭାରତ ଆସିଥିଲେ। କିନ୍ତୁ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ଗୟାନା ଯିବାର ମୂଳ କାରଣ ହେଉଛି ତେଲ। ଆମେ ଜାଣୁ କି ଭାରତ ଅତି ଶୀଘ୍ର ଦୁନିଆର ସବୁଠାରୁ ଅଧିକ ଜନସଂଖ୍ୟା ଥିବା ଦେଶ ହେଇଯିବ। ସେହି ଅନୁସାରେ ତେଲର ଆବଶ୍ୟକତା ମଧ୍ୟ ବଢ଼ି ଚାଲିବ। ତେଲ ଆମଦାନୀରେ ଭାରତ ଦୁନିଆରେ ଦ୍ୱିତୀୟ ସ୍ଥାନରେ ରହିଛି। ତେଲର ଆବଶ୍ୟକତା ପୂରଣ କରିବା ପାଇଁ ଭାରତ ଇରାନ, ସାଉଦି ଆରବ ଆଉ ଏବେ ରୁଷିଆ ଠାରୁ ତେଲ କିଣୁଛି। କିଛି ବର୍ଷ ହେଲା ଗୟାନାରେ ମଧ୍ୟ ତେଲ ଖଣି ମିଳିଛି। ଗୟାନାରେ ପାଖାପାଖି 11 ବିଲିୟନ ବ୍ୟାରେଲ ତେଲ ଥିବାର ଅନୁମାନ କରାଯାଏ ଆଉ ପ୍ରତ୍ୟେକ ଦିନ ପାଖାପାଖି 5 ମିଲିୟନ ବ୍ୟାରେଲ ତେଲ ଭାରତ ବ୍ୟବହାର କରି ଆସୁଛି। ତେଣୁ ହିସାବ ଅନୁସାରେ ଗୟାନା 6 ବର୍ଷର ଭାରତର ତେଲର ଆବଶ୍ୟକତାକୁ ପୂରଣ କରିପାରିବ।